ଗଞ୍ଜାମ ଜିଲ୍ଲାରେ ଜଳସେଚନର ସଙ୍ଗୀନ ଚିତ୍ର। କେବଳ ବର୍ଷା ଉପରେ ନିର୍ଭରଶୀଳ ଗଞ୍ଜାମ ଚାଷୀ ଜିଲ୍ଲାର କୌଣସି ବ୍ଲକରେ ନାହିଁ 35% ରୁ ଅଧିକ ଜଳସେଚନ ସୁବିଧା। ସମୁଦ୍ରକୁ ବୋହି ଯାଉଛି ଋଷିକୁଲ୍ୟାର 80% ପାଣି। ଜଳସେଚନର ଅଭାବରୁ ଦାଦନ ହେବାକୁ ବାଧ୍ୟ ଗଞ୍ଜାମ ଚାଷୀ। 23 ବର୍ଷର ସ୍ଥିର ସରକାରର ପୁରୁଷାର୍ଥ ଉପରେ ଉଠିଲା ପ୍ରଶ୍ନ। ବର୍ଷା ନାହିଁ ତ ଗଞ୍ଜାମ ଜିଲ୍ଲାରେ ଚାଷ କାମ ନାହିଁ। 8 ମାସ ପଡ଼ିଆ ପଡ଼ୁଛି ଜିଲ୍ଲାର ଅଧିକାଂଶ ଚାଷଜମି। ଗଞ୍ଜାମ ଜିଲ୍ଲା ଦେଇ ବହିଯାଇଛି ଛୋଟ ବଡ଼ 7ଟି ନଦୀ, ସେଥିମଧ୍ୟରୁ ଋଷିକୁଲ୍ୟା ସବୁଠାରୁ ବଡ଼ ନଦୀ। କିନ୍ତୁ ଋଷିକୁଲ୍ୟା ପାଣିକୁ ସଂରକ୍ଷିତ କରି ରଖିବାରେ କୌଣସି ବ୍ୟବସ୍ଥା ନଥିବାରୁ 80% ଜଳ ବୋହିଯାଉଛି ସମୁଦ୍ରକୁ। ବର୍ଷା ଋତୁ 4 ମାସ ଛାଡ଼ିଦେଲେ ବର୍ଷର ବାକି ସମୟ ଶୁଖିଲା ପଡ଼ୁଛି, ତେଣୁ ଚାଷ ପାଇଁ କେବଳ ଆଉ କେବଳ ବର୍ଷା ଜଳ ହିଁ ଭରସା। ଯଦି ଭଲ ବର୍ଷା ନହେଲା ସେତିକି ବି ଗଲା। ବର୍ଷର ଅନ୍ୟ ସମୟରେ ପଡ଼ିଆ ପଡ଼ୁଛି ଚାଷ ଜମି। ଚାଷ ବର୍ଷ ସାରା ପାଇଁ ରୋଜଗାର ଦେଇପାରୁନଥିବାରୁ ଗଞ୍ଜାମର ଅଧିକାଂଶ ଲୋକ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ଆଶା ଉପରୁ ପଡ଼ିଲେ ହେବ ବୋଲି ଗୋଟେ ଆଶା ରଖୁଛନ୍ତି, ଆଶାରେ ନାହିଁ ବର୍ଷା ପାଣି ନୂଆ ରହିଲେ ଆଉ କ'ଣ କରିବା? ଆମେ କେତେ ପାଇଁ ଅସିକି ଆଉ ରୁଆ ନହେଲେ ମଧ୍ୟ ଆମକୁ ଉପରେ ଆଡ଼କୁ ମିଳିବ ନାହିଁ। ଜମି ଆମ ନିଜର ନାହିଁ, ଚାଷୀ ଜମି ଯାହା ଶାଗରୁ ମିଳିବ ନା। ବର୍ଷା ତ ନାହିଁ ଗଲା, ଯେଉଁ ଆସିଥିଲା କି ଖୁସି ଲାଗୁଥିଲା, ଏବେ ତ ପୁରା ଟୋଟାଲ ଛାଡ଼ିଗଲା। ବର୍ଷିଲା ଏକା ହେବ ନହେଲେ ତ ନାହିଁ ଆଉ ଭିହନ ହରିଶାହ ପାଖରୁ ଆସ୍କାରୁ ଅବସ୍ଥା ବେଲେ ତାତି ଗଲାଣି, ରଙ୍ଗ ପଡ଼ିକିରି ଅଛି, ପାଣି ତ ସୁବିଧା ନାହିଁ ପକେଇବା ପାଇଁ ହେଲେ ପମ୍ପୁ ପୁରବାଲା ହାତରେ ଆଗା ଘାଇରେ ପାଣି ନାହିଁ। 1.5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ 1.5 କୋଟି ଟଙ୍କାରେ 50ଟା ବୋରିଂ ହୋଇଥିଲା, ଜଳସେଚନ ଉଠା ଜଳସେଚନ 50 ହୋଇପାରୁନା, କିନ୍ତୁ ସେମାନେ ତାଙ୍କ ଇଚ୍ଛା ଯାହା ସେୟା କରୁଛନ୍ତି। ଜଳସେଚନ ବ୍ୟବସ୍ଥା ନାହିଁ, ଋଷିକୁଲ୍ୟା ନଦୀକି ମାତ୍ର 2 କିଲୋମିଟର ରାସ୍ତା। ଆମର ଜମି ବର୍ଷା ହେଲେ ଏବେ ଆଜି ତଳି ପଡ଼ିକି ଥିଲା, ଏବେ ଟିକେ ଯେଉଁ ବର୍ଷା ଟିକେ ଦେଖାଲା ତଳିଟା ଟିକେ ବଞ୍ଚିଲା ଭଳିଆ ଲାଗୁଛି ଏବେ, କିନ୍ତୁ ଆଜି ପର୍ଯ୍ୟନ୍ତ ରୁଆ ହୋଇପାରିନି। ଜଳସେଚନକୁ ନେଇ ବିକାଶର ଗୋଲାପି ଛବି ଦେଖାଇ ରାଜ୍ୟବାସୀଙ୍କୁ ଜଳକା କରି ଆସିଛନ୍ତି ରାଜ୍ୟ ସରକାର। 2005-06ରେ ରାଜ୍ୟ ସରକାର ଘୋଷଣା କରିଥିଲେ 5 ବର୍ଷ ଭିତରେ ସମସ୍ତ 314 ବ୍ଲକର 35% ଜମିରେ ଜଳସେଚନ ସୁବିଧା କରିବେ। 35%ରୁ କମ୍ ଜଳସେଚନ ସୁବିଧା ଥିବା ରାଜ୍ୟର 198ଟି ବ୍ଲକରେ ବିଭିନ୍ନ ଯୋଜନା ହାତକୁ ନେଇଥିଲେ ରାଜ୍ୟ ସରକାର। କିନ୍ତୁ ଦୀର୍ଘ 18 ବର୍ଷ ପରେ 149ଟି ବ୍ଲକରେ 35%ରୁ ଅଧିକ ଜଳସେଚନ ସୁବିଧା କରାଯାଇପାରିଛି। ଅର୍ଥାତ 49ଟି ବ୍ଲକରେ ଏବେ ସୁଦ୍ଧା 35%ରୁ କମ୍ ଜମିକୁ ଜଳସେଚନ ସୁବିଧା ମିଳିପାରୁଛି। ଆଉ ଆଶ୍ଚର୍ଯ୍ୟର କଥା, 35%ରୁ ଅଧିକ ଜଳସେଚିତ ବ୍ଲକ ତାଲିକାରେ ଗଞ୍ଜାମର ଗୋଟିଏ ହେଲେ ବି ବ୍ଲକ ନାହିଁ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଥିବା ବେଳେ ଆଗକୁ ଏହା ବଡ଼ ଆନ୍ଦୋଳନର ରୂପ ନେଇପାରେ। ଯାହା ଜଳ ଆସୁଛି ଅଧିକାଂଶ ଜଳ ବନ୍ୟାରେ ହେଉଛି, ଅଧିକ ସମୟ ମରୁଡ଼ିରେ ଯାଉଛି, ମାନେ ସରକାର ଆ ପାଇଁ କୌଣସି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ତେଣୁକରି ଆମେ ବର୍ତ୍ତମାନ ବିଷ କି କ'ଣ ଖାଇ ମରିବା ଛଡ଼ା ଆମର ଉପାୟ ଶୂନ୍ୟ। ଗଞ୍ଜାମ ଜିଲ୍ଲାରେ ପାଖାପାଖି 1300 ଅଛି ଆପଣଙ୍କର ଅଛି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ସାରା ଓଡ଼ିଶାରେ ଯେତିକି ଅଛି ସେତିକି ଅଛି। ରଜରାଜବା ସମୟରେ ସେମାନେ ସବୁ ବିଭିନ୍ନ ପ୍ରକାର ବଡ଼ ବଡ଼ ପୋଖରୀ କରିଥିଲେ, ସେଗୁଡ଼ା ସବୁ ପୋତି ହେଇଗଲା, ତା'ର ଅଧା ପୋତି ହେଇଗଲାଣି। ଆପଣଙ୍କର ହ୍ରଦ କୁହନ୍ତୁ, ତାମ୍ପରା କୁହନ୍ତୁ, ଏଗୁଡ଼ା ସବୁ ଯାହା ପୁନରୁଦ୍ଧାର କରାଯାଉ, ଯେତିକି ଅଛି କ୍ଷୁଦ୍ର ଜଳସେଚନ ସେତିକି ପୁନରୁଦ୍ଧାର କରାଯାଉ, ଯେତିକି ଏଲ୍ଆଇ ପଏଣ୍ଟ ଅଛି ଆପଣଙ୍କର ସେୟା ସବୁ କାର୍ଯ୍ୟକ୍ଷମ କରାଯାଉ, ଯେହେତୁ ସେମାନେ କ'ଣ କରୁଛନ୍ତି ଟାଟା ଆସିଲା ପରେ ସବୁ ଜାଗାରେ କ'ଣ କରୁଛନ୍ତି ସେମାନେ ବିଦ୍ୟୁତ୍ କାଟିଛନ୍ତି। ଗୋଟିଏ ପଟେ ବର୍ଷ ବର୍ଷ ଧରି ବିଜେଡ଼ି ସରକାର ରାଜ୍ୟବାସୀଙ୍କୁ ବିକାଶର ଗୋଲାପୀ ଚିତ୍ର ଦେଖାଇ ଆସୁଥିବା ବେଳେ ଖୋଦ୍ ଗଞ୍ଜାମ ଜିଲ୍ଲାର ଜଳସେଚନର ଦୟନୀୟ ଚିତ୍ର 23 ବର୍ଷର ସ୍ଥିର ସରକାରର ପୁରୁଷାର୍ଥ ଉପରେ ଉଠାଇଛି ପ୍ରଶ୍ନ। ଆସିକାରୁ କ୍ଷୀରୋଦ ବେହେରାଙ୍କ ସହ ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।